ସବୁ ଭାଇ ଘରେ ଘରେ ବାରି ପଛ ପଟେ ଗଛ ଲଗେଇବା, ଆଉ ଗାଡିରେ ଗଲାବେଳେ ହେଲମେଟ ପିନ୍ଧିବ, ଆଉ କଣ 30 ସ୍ପିଡ୍ ରେ ଗାଡି ଚଲେଇବ, ଆଉ କଣ ଇନ୍ସୁରାନ୍ସ ଲାଇସେନ୍ସ ପଲ୍ୟୁସନ ସବୁ ଧରିକି ବୁଲୁଥିବ, ତାପରେ ଆଉ କଣ ଯୋଉ ଭାଇ ଆଇନ ମାନିତ ହବ Thank you.
ବାପା ନାମ? ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। କଣ ପାଇଁ ଡକେଇଲୁ କି? ଆମ ଗାଁରେ, ଆମ ତେଲସିଙ୍ଗା ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଯୋଉ ପୂଜା ହଉଛି, ଆଜି ସବୁ ପ୍ରସାଦ ସେବନ କରୁଥିଲେ। ନଅ ତାରିଖରୁ ପ୍ରସାଦ ସେବନ ଚାଲିଛି, ବିସର୍ଜନ ପର୍ଯ୍ୟନ୍ତ ହବ। ବାପା ଯେତେବେଳେ ବର୍ତ୍ତନ ନଉଚ ଗାଁ ମୁଣ୍ଡେଇଲେ, ଯେତେବେଳେ ବର୍ତ୍ତନ ଟା ନେଇଯାଉଛ, ଯେତେବେଳେ ତ କହୁନ ସାର ନେଇପାରିବି। ନାଇଁ ଘୁଷୁରି ଭଳିଆ ଏଇ ପାଞ୍ଚ ଦିନ ଖଟିଦେଲେ ବର୍ଷ ଯାକ ବସିବ ଯେ। ବର୍ଷ ଯାକ ବସିବି ପଦାନ ଠିକ କଥା ଯେ, ମୁଁ ବୋଲେ ମାଲ ଟିକେ ପିଇନି। ଗଜଲକ୍ଷ୍ମୀ ପୂଜା ଚାଲିଛି, ଟିକେ ମଦ ପିଇବ, ଏଇଟା ଠିକ ହବ। ମଦ ପିଇଲେ ଆଉ କାମ କରିପାରିବ? ଆପଣଙ୍କ କଥା ମାନିକି ରାତିକି ଯାକ କଲି, ଆଉ କେତେ କରିବା କରିପାରିବିନି। ମୋ ବାପାଟା ପରା କରିବାକୁ ପଡିବ। ଆଉ ନହେଲେ ତମେ ଶୁଣ, ଆଜି ନାଇଁ ପଦାନ, ତମେ ଗୁଡ଼ ଧରିଛ, ମୁଁ ଆଉ କରିପାରିବିନି। ଯଦି ଆଉ କଣ କହିବ କୁହ। ଆଉ କିଏ, ଆଉ ମୁଁ କରିବି? କଣ କହିଲେ ଯାଉଛି ପଦନ ହବନି? ନାଇଁ ହବନି, ଟିକେ ଡାକିଲେ ହବନି। ଟିକେ ଡାକିଲେ ଭଲ ହବ, ଆମେ ଡାକିବୁ ପର ସ୍ତ୍ରୀ କି ଡାକ। ଟିକେ ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବ। ସୁନ୍ଦର ମୁଁ ଜୁହାର କରି କହୁଛି, ମୋ ମାଇକିନା ଖାଲି କହିଲେ ପ୍ରଧାନ ବୋଲି ପ୍ରଧାନଙ୍କ କଥା କାଟି ପାରୁନି। ଆଜ୍ଞା ମିଶି ଖର୍ଚ୍ଚ ଆଉ ଏଡେ କମିଟି ପିଲା ପାଖାପାଖି ଦେଇ ସବୁ ସାଇଟି ହେଲା। ଟିକେ ଗେହେଇକିରି ଡାକିଲେ ସେ ନିଶ୍ଚିତ ହବ। ଆଲେ ନାଇ ରସରୁ ଓରତା ଅସ ସକା।
Yeah.
ପ୍ରିୟା ବାପା ନା ଝିଅ ଅନ୍ଧାର ରାତିରେ କିଏ ଡାକୁଛି ଆମ ଗାଁକୁ ତେଲିସି ଗାଁ କଣ ପାଇଁ ଡାକୁଛନ୍ତି କି କାମ ଅଛି ଟିକେ ପରିଚୟ ମାଗ କିଏ ଡାକୁଛନ୍ତି କାହିଁକି ଡାକୁଛନ୍ତି ପ୍ରାଚୀନ ଦଣ୍ଡ ସରି ପରିଚୟ ଇଏ ଡାକ ଘାରି ଘାରି ଗଲି।
ମନରେ ଯୋଉ ସନ୍ଦେହ ଥିଲା ସନ୍ଦେହ ଦୂର ହେଲା? ଶିବ ଆଜ୍ଞା ଦିନେ ଗୋମାତାକୁ ପରୀକ୍ଷା କଲେ, ମତେ ଇଏ ଶିବ ବୋଲି ଜାଣିପାରୁଛି ନା ନାହିଁ ଆଜ୍ଞା? ନଦୀ କୂଳର ଦିନେ ଶିବ ମୃତ୍ୟୁବରଣ ହୋଇ ଧଳା ଲୁଗା ଧାରଣ କରି ଶୋଇଲେ ମଲା ଭଳିଆ। ଗୋମାତାକୁ ଚାରି ଜଣ ମଢ଼କୁ ନେଇ ଆସିଲେ, ଦେଖୁ ଦେଖୁ ମାନେ ଗୋମାତା ନିଜେ ହିଁ ଜାଣିପାରିଲେ ଇଏ ନା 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 ଏଠି ଶିବ ଅଛନ୍ତି। ସେଠୁ ଉଦ୍ଧାର କରିବା ପାଇଁ ଶିବଙ୍କ ମୁଖକୁ ନ ଯାଇ ମୃତ୍ୟୁବରଣ କରି ଗୋମାତା ଖାଲି ଆଉ ଖନ ନାହିଁ ସୁଖରେ
ଦିଏ ତା ପାଦ ତା ନା ଆନ୍ତ ଧରିବା କଥା ନୁହଁ, ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିବା ଦରକାର। ଆଜ୍ଞା ମୋ ମାଲିକ, ଆମେ ଯୁଗେ ଯୁଗେ ରନ୍ତିଲେରେ ମିଥୁନୁ ଅଛି, ମନୁ ବାପ ମନୁ ସାରେ ସାରେ ସମ୍ମାନ ଅଛି ଆମର। ଏ ଶାଢୀ କହୁଛି ମନୁ ତତେ କିଏ ରଖିଛି, ମନୁ ଆଜ୍ଞା କହିଲେ ଏବେ ତୁଇ ଏ ଗୁଡା ନେଇ ମାଇ ପଚୁପ୍ର ଗୀତ ଗାଉଥିବି, ପାଦ ପଡୁଥିବ, ତାଳ ପଡୁଥିବ, ଭାଗୀରଥୀ ସାର୍ଙ୍କର ଶିଷ୍ୟ ନା ଆ ଗୀତ ଗାଇଲା ନାଚ କରିବା ପୂର୍ବରୁ ସାର୍ଙ୍କ ପାଦ ଧରିକି ମୁଣ୍ଡିଆ ମାରିବୁ, ସାର୍ ମୁଁ କେମିତି ଗୀତ ଗାଇଛି। Yeah।